କଲ ବଲ କଲାଣି ଧାନ ମଣ୍ଡି ଟେନସନ୍, ଚାଷୀଙ୍କୁ କନ୍ଦାଉଛନ୍ତି ରାଜ୍ୟ ସରକାର, ମିଲର ସରକାର ମଧୁଚନ୍ଦ୍ରିକାରେ ହତାଶ ଚଷା ପୁଅ, କେନ୍ଦ୍ର ସରକାର କରନ୍ତୁ ହସ୍ତକ୍ଷେପ। ଚାଷୀଙ୍କ ଦୁଃଖ ନେଇ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଭେଟିଲା ବିଜେପି ସାଂସଦଙ୍କ ଟିମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ବିଜେପି ସାଂସଦମାନେ ପୀୟୂଷ ଗୋୟଲଙ୍କୁ ଭେଟିବା ସହ ରାଜ୍ୟରେ ଚାଲିଥିବା ଚାଷୀମାନଙ୍କ ନୀତିର ଖୁଲାସା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଛଅଟି ପ୍ରସଙ୍ଗରେ ହିଁ ରାଜ୍ୟରେ ଚାଲିଥିବା ଚାଷୀଙ୍କ ସହ ସାଂଘାତିକ ଖେଳର ଖୁଲାସା କରିଛି ସାଂସଦଙ୍କ ଟିମ୍। ନମ୍ବର ଏକ, ଭୂତ ଜମି ଉପାଖ୍ୟାନ। ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି ଚଳିତ ଖରିଫ ଋତୁରେ ରାଜ୍ୟର 5,54,679 ଏକର ଜମି ଭୂତ ଜମି, ଅର୍ଥାତ୍ ଏଠାରେ ଚାଷ ହୋଇନାହିଁ। ମାତ୍ର ଏ ବାବଦରେ 1,715 କୋଟି ଟଙ୍କାର MSP ସହାୟତା ପାଇବାକୁ ମସୁଦା ହୋଇଛି। ତେଣୁ ନକଲି ଚାଷୀ, ଠକ ବେପାରୀମାନେ ମଣ୍ଡି କର୍ମଚାରୀଙ୍କ ସହିତ ଅସାଧୁ ମେଣ୍ଟ କରି ଧାନ ବିକ୍ରି ନିମନ୍ତେ ଟୋକନ ହାତେଇବା ସହିତ ସରକାରୀ MSPକୁ ହରିଲୁଟ କରୁଥିବା ବିଜେପି ସାଂସଦ ଅଭିଯୋଗ କରିଛନ୍ତି। ଯେଉଁଠି ଧାନ ଚାଷ ହେଇନାହିଁ ତାର ବି ଧାନ କିଣିବେ, ଇତାନୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଡ଼ମ୍ବନାର ବିଷୟ, ଉଦ୍ବେଗର ବିଷୟ କ'ଣ ଥାଇବା। ନମ୍ବର ଦୁଇ, ଧାନ ସଂଗ୍ରହ ମୁଣ୍ଡ ବ୍ୟଥା। ଓଡ଼ିଶାରେ ରାଜ୍ୟ ସରକାରଙ୍କର ଅବ୍ୟବସ୍ଥା କାରଣରୁ ଧାନ ସଂଗ୍ରହ ପ୍ରକ୍ରିୟା ଓଡ଼ିଶାର ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ମଣ୍ଡିରେ ଚାଲିଥିବା ଦୁର୍ନୀତିକୁ ନେଇ ବିଜେପି ବିଭାଗୀୟ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିବା ପରେ କେନ୍ଦ୍ରୀୟ ଟିମ୍ ଯାଇ ତଦନ୍ତ କରିଥିଲେ। ମାତ୍ର ଦୁର୍ଭାଗ୍ୟଜନକ ଭାବେ ରାଜ୍ୟ ସରକାର କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଦେଇଥିବା ରିପୋର୍ଟ ଓ ପରାମର୍ଶକୁ ଉପେକ୍ଷା କରିଛନ୍ତି। ନମ୍ବର ତିନି, ବିଳମ୍ବରେ ମଣ୍ଡି ଖୋଲା। ସରକାରୀ ଭାବେ ଖରିଫ ଧାନ କିଣା ବ୍ୟବସ୍ଥା ନଭେମ୍ବରରୁ ଆରମ୍ଭ ହୋଇଥାଏ। ମାତ୍ର ଓଡ଼ିଶାରେ କିଛି ଜିଲ୍ଲାକୁ ଛାଡ଼ିଦେଲେ ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ମଣ୍ଡି ଖୋଲିନାହିଁ। ତେଣୁ ନିର୍ଦ୍ଧାରିତ 151 ଦିନ ସରକାରୀ ଧାନ କିଣା ସମୟ ସୀମା ପରିବର୍ତ୍ତେ 40-43 ଦିନରେ ଧାନ କିଣା ହେବା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ନିକଟରେ ହୋଇଥିବା ଡ୍ରୋନ୍ ସର୍ଭେର ରିପୋର୍ଟ ଅନୁସାରେ ପ୍ରାୟ 35% ଚାଷ ଜମିରୁ ଫସଲ ଅମଳ ସରିଛି। ମାତ୍ର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନାହିଁ। ନମ୍ବର ଚାରି, ଟୋକନ ପକ୍ଷପାତିତା। ମଣ୍ଡିର ସେକ୍ରେଟାରୀଙ୍କ ଦ୍ୱାରା ଦଳୀୟ ଭିତରେ ଟୋକନ ଦେବାରେ ପକ୍ଷପାତିତା ହେଉଛି। ଅନେକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଟୋକନ ଲାପ୍ସ ହେଉଛି। ଧାନ କିଣାରେ ମିଲରଙ୍କ ଦ୍ୱାରା ପ୍ରିୟାପ୍ରୀତି ପୋଷଣର ଶିକାର ଚାଷୀମାନେ ହିଁ ହେଉଛନ୍ତି। ମଣ୍ଡି କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାଷୀଙ୍କୁ ବିନା ମୂଲ୍ୟରେ ବସ୍ତା ଯୋଗାଇବାର ନିୟମ ରହିଥିବା ବେଳେ ଏହାର ମଧ୍ୟ ଧଜିଆ ଉଡ଼ୁଛି। ନମ୍ବର ପାଞ୍ଚ, କଟନୀ ଛଟନୀ। ଚାଷୀଙୁ ପ୍ରତି କ୍ୱିଣ୍ଟାଲ ଧାନ ସହ 6-8 କିଲୋ ଧାନ ଦଲାଲ ଏବଂ ଏଜେଣ୍ଟକୁ ଦେବା ପାଇଁ ବାଧ୍ୟ କରାଯାଉଛି, ଯାହା ସ୍ଥାନୀୟ କଟନୀ ଛଟନୀକୁ ପ୍ରୋତ୍ସାହିତ କରୁଛି। କଟନୀ ଛଟନୀ କାରଣରୁ ଚାଷୀମାନେ ଧାନ MSPର ଧାର୍ଯ୍ୟ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଷୀକୁ ନ୍ୟାୟ ମିଳୁନାହିଁ, ତାର ଧାନର MSP ମିଳୁନାହିଁ। ଚଳିତ ବର୍ଷ ଯାହାର ମୂଲ୍ୟ 2040 ଟଙ୍କା ରଖାଯାଇଛି, ଆଜି ବି ପଶ୍ଚିମ ଓଡ଼ିଶାର ବହୁତ ଅଞ୍ଚଳରେ 1200-1300 ଟଙ୍କାରେ ଧାନ ଦଲାଲମାନଙ୍କର ପାଖରେ ଚାଷୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, ମଣ୍ଡି ଠିକ୍ ହିସାବରେ ପରିଚାଳିତ ନହେବାର ଦ୍ୱାରା। ନମ୍ବର ଛଅ, ପିପାସ୍ ପ୍ରହସନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧିକାରୀ ଏବଂ ମିଲରମାନଙ୍କ ମଧ୍ୟରେ ଥିବା ଅନୈତିକ କାରବାର ଧାନ କିଣା ସ୍ୱୟଂକ୍ରିୟା ବ୍ୟବସ୍ଥା ବା ପିପାସ୍କୁ ପ୍ରହସନରେ ପରିଣତ କରିଛି। ଏହାଦ୍ୱାରା ଚାଷୀମାନଙ୍କଠାରୁ ମୁଷ୍ଟିମେୟ ବେପାରୀ ସେମାନଙ୍କ ହକ୍କୁ ଛଡ଼ାଇ ନେଉଛନ୍ତି। ଧାନ କିଣା ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିବା ମଣ୍ଡି ସେକ୍ରେଟାରୀମାନେ ଧାନ ଉଠୁନଥିବା କାରଣ ଭାବେ ମିଲରମାନଙ୍କୁ ମିଳିନଥିବା ମିଲର ଅଥରିଟି ସ୍ଲିପ୍ର ବାହାନା ଦେଉଛନ୍ତି। ମିଲର ଅଥରିଟି ସ୍ଲିପ୍ ମିଳିବା ପରେ ଧାନ କିଣିବା ନିମନ୍ତେ ମିଲରମାନଙ୍କୁ ଯୋଗାଣ ଅଫିସର ବା COSମାନେ ସୋସାଇଟି ଅଥରିଟି ସ୍ଲିପ୍ ପ୍ରଦାନ କରିଥାନ୍ତି, କିନ୍ତୁ ତାହା ନକରି କେବଳ ମିଲରମାନଙ୍କ ଉପରେ ଦୋଷ ଲଦିବା ନିଶ୍ଚିତ ରୂପେ ନିନ୍ଦନୀୟ। ଏହା ପୂର୍ବରୁ ବିଜେଡ଼ି ସାଂସଦମାନେ ମଧ୍ୟ ବକେୟା ଫୁଡ୍ ସବ୍ସିଡି ଅର୍ଥ ଦାବି ନେଇ ପୀୟୂଷ ଗୋୟଲଙ୍କୁ ଭେଟିଥିଲେ। ଏପଟେ ଆଜି ମଣ୍ଡି ପ୍ରସଙ୍ଗରେ ବିଜେପି ସାଂସଦମାନେ ପୀୟୂଷଙ୍କୁ ଭେଟିବା ପରେ 24 ନିର୍ବାଚନ ପାଇଁ ଚାଷୀ ଯେ ବଡ଼ ପ୍ରସଙ୍ଗ ହେବେ ତାହା ଏକରକମ ସ୍ପଷ୍ଟ ହୋଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।